ବଲାଙ୍ଗୀର ସହରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଜଣେ 3 ବର୍ଷର କୁନି ପିଲାକୁ ଯୌନ ନିର୍ଯାତନା ଦେଇଥିବା ଟାଉନ ଥାନାରେ ହୋଇଛି ଅଭିଯୋଗ। ମିଳିଥିବା ସୂଚନା ମୁତାବକ ବଲାଙ୍ଗୀର ଟାଉନ ପୋଲିସ ଥାନା ଅନ୍ତର୍ଗତ ଇନ୍ଦିରାନଗର ଠାରେ ଉତ୍ତରପ୍ରଦେଶର ଏକ ପରିବାର ଭଡ଼ାଘରେ ରହି ଚୁଡ଼ି ବ୍ୟବସାୟ କରନ୍ତି। କିଛି ଦିନ ପୂର୍ବରୁ ତାଙ୍କ ସମ୍ପର୍କୀୟ ଜଣେ ଭାଇ ବଲାଙ୍ଗୀର ବୁଲିବାକୁ ଆସିଥିଲେ। ଗତକାଲି ଭଡ଼ା ରହୁଥିବା ଦମ୍ପତି ବାହାରକୁ ଯାଇଥିବା ବେଳେ ବୁଲିବାକୁ ଆସିଥିବା ଯୁବକ ଜଣକ ଘର ମାଲିକଙ୍କ 3 ବର୍ଷର ନାତିକୁ ଏକୁଟିଆ ଦେଖି ଯୌନ ରାକ୍ଷସ ପାଲଟି ଯାଇଥିଲେ। ସେଠାରେ କୁନି ପିଲା ସହିତ ଜୋର ଜବରଦସ୍ତି କରି ଅପ୍ରାକୃତିକ ଯୌନ ସମ୍ପର୍କ ରଖିଥିଲା ଯୁବକ ଜଣକ। ଶିଶୁଟି ଯନ୍ତ୍ରଣା ଅନୁଭବ କରିବା ସହିତ ମଳଦ୍ୱାରରେ ରକ୍ତସ୍ରାବ ହେଉଥିବା ଜାଣିବା ପରେ ପରିବାରର ଲୋକେ ବଲାଙ୍ଗୀର ଟାଉନ ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିବା ଜଣାଯାଇଛି। ଘଟଣା ପରେ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ପୋଲିସ ବିଭିନ୍ନ ସ୍ଥାନମାନଙ୍କରେ ଚଢ଼ାଉ କରି ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିଲା। ଆଜି ପୋଲିସ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ଏ ସମ୍ପର୍କରେ ଟାଉନ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ବଲାଙ୍ଗୀର ସହରରେ ଏହିଭଳି ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି।